ତ ଆଜ୍ଞା ବିଶ୍ୱାସ ଯୋଗ୍ୟ ନୁହଁ। ଆମେ ଶୁଣି ତ ଖବର ପାଇଲୁ ଯେ ଭୋର ଭୋରୁ ଏମିତି ଅବସ୍ଥା ହେଇଛି, କିନ୍ତୁ ମାଲିକ ଚାଲିଗଲେ, ତେଣୁ ଆଉ ଦୁଃଖ କ'ଣ କରିବୁ। ଏମିତି ତ ଭଗବାନଙ୍କୁ ନେଇଗଲେ ଆମକୁ ଛଡ଼େଇକି ବାବୁଙ୍କୁ ଆମର, ତେଣୁ ଆଠୁ ବଡ଼ି ଦୁଃଖ ତ କିଛି ଘଟଣା ନାହିଁ। ଆମେ ସାରା ଜୀବନ ମନେ ରଖିବୁ ଭବିଷ୍ୟତ କ'ଣ କହିବ, କ'ଣ ଅବସ୍ଥା ଆମର ହେଉଛି, କ'ଣ କରିବୁ କ'ଣ ନାହିଁ, ତେଣୁ ଆଠୁ ବଡ଼ ଦୁଃଖ କିଛି ନାହିଁ ଆମର। ତେଣୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା, ଆମେ ଖବର ପାଇଲୁ। ବର୍ତ୍ତମାନ ତ ଆମେ ସକାଳୁ ଅନ୍ଧାରୁ ଉଠିକି ଆସିକି ମେଡ଼ିକାଲରେ ଥିଲୁ, ପୁଣି ଏବେ ଅଫିସ୍ଟିକି ଯିବୁ। ଅଫିସ୍ର ଅବସ୍ଥା ତ ଆହୁରି ଶୋଚନୀୟ, ହଜାରେ ପରିବାର ଚଳୁଥିଲେ ତାଙ୍କ ସବୁ, ସେ ଚଳାଉଥିଲେ ହଜାରେ ଲୋକ, 500 ଫ୍ୟାମିଲି ହେଲେ ହଜାରେ ଲୋକ ପିଲାମିଲା ସବୁ ନେଇକି। ବର୍ତ୍ତମାନ ତାଙ୍କ ଭବିଷ୍ୟତ କ'ଣ ହବ, ଭବିଷ୍ୟତ କହିବ, ଦେଖାଯାଉ ଭଗବାନଙ୍କର ଯାହା ଆଶା ଥିବ କ'ଣ ହେଉଛି କ'ଣ ନାହିଁ। ଆମଠୁ ଆମର ମାଲିକାଣ ଆମର ତାଙ୍କର ଇଏ ଆମ ଯିଏ ବାବୁଜୀ, ତେଣୁ ସେ ତ ଜଣେ ଭୁବନେଶ୍ୱର ପରିଚିତ ଲୋକ, ଭୁବନେଶ୍ୱର ଓଡ଼ିଶାର ପରିଚିତ ଲୋକ, ତାଙ୍କର ହୋଟେଲ ଅଛି, ସବୁକିଛି ଅଛି, କ'ଣ କରିବା। ଆମେ ତ ଏମ୍ପ୍ଲୟ ଅଛୁ, ଆମେ ଶୁଣିଲୁ ନ୍ୟୁଜ୍, ଯାହା ଜାଣିଲୁ ସକାଳୁ ଆସିଲୁ। କ'ଣ କହିବି, କେତେ ଏ ଘଟଣା କେତେ ଦୁଃଖ ପହଞ୍ଚେଇଛ? ବହୁତ ଦୁଃଖ ଆଜ୍ଞା, ବହୁତ ଅପୂରଣୀୟ କ୍ଷତି।